ଜଲୁଛି ଜଙ୍ଗଲ ୱାଚରଙ୍କର ଭରସାରେ ଜଙ୍ଗଲ ନିଆଁ ଛାଡ଼ି ବେଫିକର ବନ ବିଭାଗ ଜଳିପୋଡ଼ି ଗଲାନ ମୂଲ୍ୟବାନ ଗଛ ବିପଦରେ ପଡ଼ିଛନ୍ ବନ୍ୟଜନ୍ତୁ ଚାରି ଦିନ ଧରି ଚଲୁଛେ ବେଲରୁ ପାହାଡ଼ ଉପରର ଜଙ୍ଗଲ ନିଆଁ ଲିଭେଇନି ପାରବାର ବନ ବିଭାଗ ଖଲାସୁନି ରେଞ୍ଜ ଅଞ୍ଚଳରେ ଭିଡ଼ ଇ ଜଙ୍ଗଲି ନିଆଁ ବ୍ୟାପକ ଲାଗିଛେ ଚାରି ଦିନେ ଜଳିଗଲାନ 20 ଏକରର ଜଙ୍ଗଲ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।